ଆଜି ଦିନର ଦୁଇଟି ବଡ଼ ଖବର। ପେଟିଏମ୍କୁ ନେଇ ଆସିଲା ବଡ଼ ଖବର। ପ୍ଲେ ଷ୍ଟୋରରୁ ବାଦ୍ ଦେଲା ଗୁଗଲ। ଦ୍ୱିତୀୟ ଖବରଟି ହେଲା ଓଡ଼ିଶା ପାଇଁ ଗର୍ବର ଦିନ। ରାଜ୍ୟସଭା ଅଧ୍ୟକ୍ଷତା କଲେ ସସ୍ମିତ ପାତ୍ର। ନମସ୍କାର, ଆପଣମାନେ ଦେଖୁଛନ୍ତି ଟିଆର୍ ନ୍ୟୁଜ୍ ଓଡ଼ିଆ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଜାଣି ରଖିବା ଆଜିର ପ୍ରଥମ ଖବରଟି। ପେଟିଏମ୍କୁ ନେଇ ଆସିଲା ବଡ଼ ଖବର। ବିଶ୍ୱର ଅଗ୍ରଣୀ ଅନଲାଇନ୍ ପେମେଣ୍ଟ ପ୍ଲାଟଫର୍ମ ପେଟିଏମ୍କୁ ବଡ଼ ଝଟକା। ଜୁଆ ନୀତି ଉଲ୍ଲଂଘନ ଅଭିଯୋଗରେ ପେଟିଏମ୍ ବିରୋଧରେ ଗୁଗଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗୁଗଲ ପ୍ଲେ ଷ୍ଟୋରରୁ ପେଟିଏମ୍ ଦୁଇଟି ଆପ୍ଲିକେସନକୁ ଅପସାରଣ କରିଛି। ମିଳିଥିବା ସୂଚନା ମୁତାବକ, ପେଟିଏମ୍ ଓ ପେଟିଏମ୍ ଗେମ୍କୁ ଗୁଗଲ ପ୍ଲେ ଷ୍ଟୋରରୁ ହଟାଇ ଦେଇଛି। ଉଭୟ ଆପ୍ ଦ୍ୱାରା ଲୋକଙ୍କୁ ଜୁଆ ଖେଳ ପ୍ରତି ପ୍ରୋତ୍ସାହନ ଦିଆଯାଉଥିବାକୁ ନେଇ ଅଭିଯୋଗ ହେଉଥିଲା। ଏହାପରେ ପେଟିଏମ୍କୁ ପ୍ଲେ ଷ୍ଟୋରରୁ ହଟାଇ ଦେଇଛି ଗୁଗଲ। ଚାଲନ୍ତୁ ଜାଣିବା ଆଜି ଦିନର ଦ୍ୱିତୀୟ ନ୍ୟୁଜ୍ଟି। ଆଜି ଓଡ଼ିଶା ପାଇଁ ଏକ ଗର୍ବର ଦିନ। ଦୀର୍ଘ 20 ବର୍ଷ ପରେ ଜଣେ ଓଡ଼ିଆ ସାଂସଦ ରାଜ୍ୟସଭା ପ୍ରକ୍ରିୟାରେ ଅଧ୍ୟକ୍ଷତା କରିଛନ୍ତି। ବିଜୁ ଜନତା ଦଳର ସାଂସଦ ଡକ୍ଟର ସସ୍ମିତ ପାତ୍ର ଏହି ଗୁରୁ ଦାୟିତ୍ୱ ତୁଲାଇଛନ୍ତି। ମହାମାରୀ ରୋଗ ସଂଶୋଧନ ବିଲ୍ 2020 ଉପରେ ଆଲୋଚନା ବେଳେ ଓଡ଼ିଶା ସାଂସଦ ଅଧ୍ୟକ୍ଷତା କରିବା ସହ ଗୃହ କାର୍ଯ୍ୟ ପରିଚାଳନା କରିଛନ୍ତି। ଗୃହ କାର୍ଯ୍ୟ ସରିବା ପରେ ସସ୍ମିତଙ୍କୁ ଦଳମତ ନିର୍ବିଶେଷରେ ସାଂସଦମାନେ ଉପାଧ୍ୟକ୍ଷ ଭାବେ କାର୍ଯ୍ୟ ଆରମ୍ଭ କରିଥିବାରୁ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସସ୍ମିତ ଗୃହର ସର୍ବକନିଷ୍ଠ ସାଂସଦ ହୋଇଥିଲେ ମଧ୍ୟ ଗୃହ ପରିଚାଳନାରେ ତାଙ୍କର ଭଦ୍ର ଆଚରଣ ଏବଂ ଧୈର୍ଯ୍ୟକୁ ସମସ୍ତେ ସ୍ୱାଗତ କରିଛନ୍ତି। ସସ୍ମିତ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବା ପାଇଁ ସୁଯୋଗ ପାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତ ଶ୍ରେୟ ପ୍ରଦାନ କରିଛନ୍ତି। ସେ ଏଥିପାଇଁ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାର 4.5 କୋଟି ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଓ 4.5 କୋଟି ଓଡ଼ିଆଙ୍କ ସହଯୋଗ ଯୋଗୁଁ ଆଜି ରାଜ୍ୟସଭାରେ ବଡ଼ ଦାୟିତ୍ୱ ତୁଲାଇ ପାରିଛନ୍ତି। 20 ବର୍ଷ ତଳେ ବିଜେଡିର ସନାତନ ବିଶି ଶେଷ ଥର ପାଇଁ ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲକୁ ମନୋନୀତ ହୋଇଥିଲେ। ଏଥରକ ସସ୍ମିତ ପାତ୍ରଙ୍କ ସହ ଅନ୍ୟ 5 ଜଣ ଉପାଧ୍ୟକ୍ଷ ପ୍ୟାନେଲରେ ମନୋନୀତ ହୋଇଛନ୍ତି।